ଏଥିରେ ଅନ୍ତ ଘଟିଲା 500 ବର୍ଷ ପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସମସ୍ତେ ବହୁତ ଖୁସି, ଚାରିଆଡ଼େ ଖାଲି ଜୟ ଶ୍ରୀରାମ ଖାଲି ଧ୍ୱନିରେ କମ୍ପିତ ହେଉଛି। ତ ବାସ୍ ମୁଁ ବି ସେମିତି ଟିକେ ଜଲ୍ଦି ଉଠି ଯାଇଛି। ବାଲଗୋପାଲଙ୍କୁ ଟିକେ ଆଜି ଟିକେ ଗାଧୋଇ ଦେଉଛି। ତ ଦେଖନ୍ତୁ ମୁଁ ତାକୁ ଟିକେ ବହୁତ ଭଲସେ ଏବେ ତାଙ୍କୁ ଘିଅ ମହୁ ଚନ୍ଦନ ଦେଇକି କ୍ଷୀର ଦେଇକି ଭଲସେ ଗାଧୋଇ ଦେଉଛି। ଆପଣ ଫୁଲ୍ ଭିଡ଼ିଓ ମୋର ଦେଖ। ତାପରେ ଏଠି ପିଲାମାନେ ସବୁ ବାଣ ଫୁଟାଉଛନ୍ତି। କ୍ୟାମ୍ପରେ ଭିତରେ ବାଣ ଫୁଟାଇବା ଏତେ ଏଲାଉ ନାହିଁ, ତଥାପି ଫିର୍ ବି ଆଜି ଏତେ ବଡ଼ ଦିନର ଖୁସି କଥା, ତ ସେଥିପାଇଁ ତାଙ୍କୁ ଟିକେ ଫୁଟାଇବା ପାଇଁ ତ ଅନୁମତି ଦେଇଦେଇଛନ୍ତି। ବାସ୍ ତାପରେ ମୁଁ ଆଜି ବିଟ୍ ରୁଟି ବନାଉଛି। ତ ମୁଁ ଏବେ ଟିକେ ବନେଇକି ଦେଖୁଥିଲି ମୋ ଓଠଟା ଲାଲ ଲାଲ ପଡ଼ୁଛି କ'ଣ କେମିତି। ତ ତାପରେ ମୁଁ ଦେଖନ୍ତୁ ରୁଟି ଗୁଡ଼ାକ ସବୁ ବନେଇ ଦେଲିଣି, ଏବେ ତିଆରି କରିଦେଉଛି ଏବେ ରୁଟି। ଆପଣ ଏମିତି ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ନିହାତି ଯାଇକି ଟିକେ ଦେଖିନେବେ। ତ ତାପରେ ବାସ୍ ମାଆକୁ ଏମିତି ହସ ଖୁସି ମଜା ହେଇକି ତ ସିଧା ଗଲୁ